ଦର୍ଶକ ବନ୍ଧୁ, ଆପଣଙ୍କୁ ସବୁବେଳେ କିଏ ନା କିଏ କହିଥାନ୍ତି, ଅନ୍ୟକୁ ସାହାଯ୍ୟ କଲେ ଆପଣଙ୍କୁ ନିଶ୍ଚିତ ଭଗବାନ ସାହାଯ୍ୟ କରିବେ ବା ଅନ୍ୟକୁ ସାହାଯ୍ୟ କରିବା ଦ୍ୱାରା ନିଜକୁ କିଏ ନା କିଏ ସାହାଯ୍ୟ କରିଥାଏ। କିନ୍ତୁ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି, କେଉଁ ତିନି ଜଣକୁ ସାହାଯ୍ୟ କଲେ ଆପଣ ଦୁଃଖ ପାଇବେ। ଶୁଣିବା ପୂର୍ବରୁ ମୋର ଅନୁରୋଧ, ଆପଣ ତଳେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନଟିକୁ ଚିପି ମୋର ସମସ୍ତ ଭିଡ଼ିଓ ଦେଖନ୍ତୁ ଆଉ ଏକ ଆକର୍ଷଣୀୟ ମୋବାଇଲ ମଧ୍ୟ ପାଆନ୍ତୁ। ଆପଣମାନଙ୍କୁ ଯେଉଁ ଶିକ୍ଷା ଦେବି, ତା ଆପଣ ଆପଣଙ୍କ ଜୀବନଶୈଳୀକୁ ନିଶ୍ଚିତ ଭାବରେ ବଦଳାଇ ଦେବ ଏବଂ ୟୁଟ୍ୟୁବ୍ ଆପଣ ୟୁଟ୍ୟୁବରୁ କିଛି ଶିଖିପାରିବେ ଏବଂ ଏକ ସଫଳ ଜୀବନ ଗଢ଼ିବାରେ ସାହାଯ୍ୟ ମୁଁ ଆପଣମାନଙ୍କୁ ଦେବି। ଆପଣ ଯେଉଁ ଭିଡ଼ିଓଟି 5 ମିନିଟରେ ଦେଖି ନେଉଛନ୍ତି, ତାହା ଆମକୁ ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ। ତେଣୁ ଆପଣମାନଙ୍କୁ ବିନୀତ ଅନୁରୋଧ, ତଳେ ଦେଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନଟିକୁ ଚିପି ମୋତେ ମୋର ମାଇଣ୍ଡକୁ ମୋଟିଭେସନ୍ କରନ୍ତୁ। ମୁଁ ଏମିତି ଅଧିକରୁ ଅଧିକ ଅଧିକ ଭିଡ଼ିଓ ଅପଲୋଡ଼ କରି ଆପଣମାନଙ୍କୁ ଲାଇଫକୁ ସଫଳ କରିବାରେ ସାହାଯ୍ୟ ହେବି। ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା, କେଉଁ ତିନି ଜଣଙ୍କୁ ସାହାଯ୍ୟ କଲେ ଆପଣ ଦୁଃଖ ପାଇବାର ସମ୍ଭାବନା ଅଛି। ପ୍ରଥମତଃ, ଯେଉଁ ନାରୀମାନଙ୍କର ଧନ ଆଉ ସମ୍ପଦରେ ସବୁବେଳେ ମୋହ ଥାଏ ବା ଯେଉଁ ନାରୀ ସବୁବେଳେ ଅନ୍ୟ ପୁରୁଷର ଚର୍ଚ୍ଚା କରୁଥାଏ କିମ୍ବା ଯେଉଁ ନାରୀ ବିଭିନ୍ନ ଜାଗାକୁ ବୁଲିବାକୁ ଯାଇ ବିଭିନ୍ନ ପ୍ରକାରର ଖାଦ୍ୟ ଖାଇବାକୁ ପସନ୍ଦ କରିଥାଏ, ସେଇ ନାରୀମାନଙ୍କୁ କେବେ ବି ସାହାଯ୍ୟ କରନ୍ତୁ ନାହିଁ କିମ୍ବା ତାର ନିକଟତର ହେବାକୁ ଚେଷ୍ଟା କରନ୍ତୁ ନାହିଁ। ଦ୍ୱିତୀୟ କଥା, ଯେଉଁ ଲୋକମାନେ ସବୁବେଳେ ଦୁଃଖରେ ରହନ୍ତି, ସେମାନଙ୍କ ଠାରୁ ଦୂରେଇ ରହିବା ଆବଶ୍ୟକ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, ଏ ସଂସାରରେ ସେଇମାନେ ଦୁଃଖ କରନ୍ତି, ଯେଉଁମାନଙ୍କର ମନରେ ଲୋଭ ଆଉ ଈର୍ଷା ଥାଏ। ଯେଉଁମାନେ ଅଧିକରୁ ଅଧିକ ପାଇବା ପାଇଁ ଲୋଭ କରିଥାନ୍ତି ବା ଅନ୍ୟର ଧନ ସମ୍ପତ୍ତି ଦେଖି ଈର୍ଷା କରିଥାନ୍ତି, ସେମାନଙ୍କ ଠାରୁ ଦୂରେଇ ରହିବା ଆବଶ୍ୟକ। ତେଣୁ ସେହି ବ୍ୟକ୍ତିମାନଙ୍କୁ କୌଣସି ସାହାଯ୍ୟ କରନ୍ତୁ ନାହିଁ। ତୃତୀୟତଃ, ଆପଣଙ୍କୁ ଯେଉଁ ଲୋକମାନେ ଗୁରୁତ୍ୱ ଦିଅନ୍ତି ନାହିଁ, ସେମାନଙ୍କ ସହିତ ଆପଣ କେବେ ବି ମିଶନ୍ତୁ ନାହିଁ, କାହିଁକିନା ସେ ଆପଣଙ୍କର ସୁଖ ଦୁଃଖର ଭାଗୀ ହେବାକୁ ଚାହେଁ ନାହିଁ। ଏବଂ ଯେଉଁ ବ୍ୟକ୍ତିମାନେ ସବୁବେଳେ କରଜରେ ବୁଡ଼ି ରହନ୍ତି, ସେମାନଙ୍କୁ କେବେ ବି ସାହାଯ୍ୟ କର ନାହିଁ ବୋଲି ଚାଣକ୍ୟ ତାଙ୍କ ଗ୍ରନ୍ଥରେ ଲେଖି ଯାଇଛନ୍ତି। କାହିଁକି ନା କରଜ କରିଥିବା ଲୋକ ଆପଣଙ୍କୁ ବି କରଜ ମାଗିପାରେ। ଯଦି ସେ କରଜ ଆପଣଙ୍କୁ ସେ ଠିକ୍ ଟାଇମ୍ରେ ଦେଇ ନପାରେ, ତାହେଲେ ଦୁହିଁଙ୍କ ସୁସମ୍ପର୍କରେ କଳହ ସୃଷ୍ଟି ହୁଏ। ତେଣୁ ଏହି ଚାରି ବ୍ୟକ୍ତିଙ୍କୁ କେବେ ବି ସାହାଯ୍ୟ କରନ୍ତୁ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ତଳେ ଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନଟାକୁ ଚିପି ମୋତେ ମୋଟିଭେସନ୍ କରନ୍ତୁ ଆଉ ମୋର ସମସ୍ତ ଭିଡ଼ିଓ ଦେଖିବାର ସୁଯୋଗ ପାଆନ୍ତୁ। ହଁ ବନ୍ଧୁ, ମୁଁ ଏମିତି ଭିଡ଼ିଓ ବନେଇବି, ଯାହା ଆପଣଙ୍କ ସରଳ ଜୀବନକୁ ଅତି ସରଳ କରିବାରେ ସାହାଯ୍ୟ ହେବ ଏବଂ ମୋର ସମସ୍ତ ଆପଣଙ୍କ ଜୀବନକୁ ସଫଳ କରିପାରିବ। ହଁ ବନ୍ଧୁ, ଚାରୋଟି କଥା ହେଉଛି। ପ୍ରଥମ କଥା ମନେ ରଖିଥିବେ। ପ୍ରଥମ କଥା ହେଉଛି, ଯେଉଁ ନାରୀମାନେ ସବୁବେଳେ ଟଙ୍କା ପଇସାର ଲୋଭ ଥାଏ, ସେମାନଙ୍କ ସହିତ କେବେ ବି ସମ୍ପର୍କ ରହୁନାହିଁ। ଦ୍ୱିତୀୟ କଥା ହେଉଛି, ଯେଉଁମାନେ ଦୁଃଖରେ ରହନ୍ତି, ସେମାନଙ୍କ ସହିତ କେବେ ବି ମିଶ ନାହିଁ। ତୃତୀୟ କଥା ହେଉଛି, ଯେଉଁମାନେ ଆପଣଙ୍କୁ ଗୁରୁତ୍ୱ ଦିଅନ୍ତି ନାହିଁ, ସେମାନଙ୍କ ସହିତ ଆଦୌ ବି ମିଶନ୍ତୁ ନାହିଁ। ଆଉ ଯେଉଁ ବ୍ୟକ୍ତିମାନେ ସବୁବେଳେ କରଜରେ ବୁଡ଼ି ରହନ୍ତି, ସେମାନଙ୍କୁ ବି ଜମା ବି ସେମାନଙ୍କ ସହିତ ମିଶନ୍ତୁ ନାହିଁ। ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ସେୟାର କରିବେ। ନମସ୍କାର।